ଭଗବାନ ମାନବକୁ ମନେ ପକାଇ ଦେଉଛନ୍ତି, ହେ ମାନବ, ତୋ ଏ ଜୀବନ ଦୁର୍ଲଭ ଆଉ ସମୟ ସୀମିତ। ତୁ ଏ ଧରାକୁ କେମିତି ଆଉ କ'ଣ ପାଇଁ ଆସିଛୁ ତୁ ଜାଣିନୁ? ତୁ କ'ଣ ପ୍ରତିଜ୍ଞା କରିଥିଲୁ ଜାଣିନୁ? ତୁ କେବଳ ଖାଇବା ପିଇବା ଶୋଇବା ପାଇଁ ଆସିନୁ, ଆତ୍ମସାକ୍ଷାତ କର, ପରୋପକାର କର। ଏ ମଣିଷ ଜନ୍ମକୁ ବ୍ୟର୍ଥ କରନି। ଅନେକ ଜନ୍ମ ତପ ବଳେ, ମଣିଷ ଜନ୍ମ ମୋହି ତଳେ। ମଣିଷ ଦେହେ ଦିବ୍ୟ ଜ୍ଞାନ, ଦେଖି ସନ୍ତୋଷ ଭଗବାନ। ତୁ ବି ମୋର ସନ୍ତାନ, ତେଣୁ ଜାଗିଯା ଆଉ ତୋର ଭିତରେ ଥିବା ସତ୍ୟ ସ୍ୱରୂପକୁ ଜାଣ। ତୁ ଯଦି ସତ୍ୟ ମାର୍ଗରେ ଥିବୁ, ମୁଁ ତୋର ରକ୍ଷା କରିବି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାनं ଧର୍ମସ୍ୟ ତଦାତ୍ମାनं ସୃଜାମ୍ୟହଂ। ପରିତ୍ରାଣାయ ସାଧूनां विनाशाय च दुष्कृतं, धर्म संस्थापनार्थाय सम्भवामि युगे युगे।